କାଲିଠୁ ରାଜ୍ୟରେ ଗଡ଼ିବ ଓଏସ୍ଆରଟିସି ବସ୍। ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ ଚାଲିବ 96 ବସ୍। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 10ରୁ 12 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିବ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁନ୍ ଶେଷ ସପ୍ତାହରେ ହେବ ବିଟେକ୍ ପରୀକ୍ଷା। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 173 ଆକ୍ରାନ୍ତ ହୋଇଥିଲା ବେଳେ ସୁସ୍ଥ ହେଲେ 112 ଆକ୍ରାନ୍ତ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟାରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ପହଞ୍ଚିଲା ଭାରତ। ପୁନେରେ ଆରମ୍ଭ ହେଲା କରୋନା ଭ୍ୟାକ୍ସିନ ଉତ୍ପାଦନ। 100 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ। ନମସ୍କାର, ମୁଁ ବି କୋନ୍, ଆପଣମାନେ ଦେଖୁଛନ୍ତି ଏଜି ଟିଭି। ଆଜିର ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ବତାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ଓକେ କରିନେବେ। ତେବେ ଆସନ୍ତୁ, ଟପ୍ ନ୍ୟୁଜ୍ ବିସ୍ତୃତରେ ଆଲୋଚନା କରିନେବା। ସୋମବାରଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ସେବା ଆରମ୍ଭ କରିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ସାଧାରଣ ଲୋକଙ୍କ ଗମନ ସୁବିଧା ପାଇଁ ସୋମବାରଠାରୁ 96ଟି ବସ୍ ସେବା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର ଅନ୍ୟ 22ଟି ସହର ଯୋଡ଼ି ହେବ। ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ରୁଟ୍ରେ ବସ୍ ସେବା ଆରମ୍ଭ ହେବ ବୋଲି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ତେବେ ବସ୍ରେ ଯାତ୍ରା କରିବା ପାଇଁ କେତେକ କଟକଣା ଜାରି କରିଛି ଓଏସ୍ଆରଟିସି। ପ୍ରଥମ, ବିନା ମାସ୍କରେ ଯାତ୍ରା କରିବାକୁ ଦିଆଯିବ ନାହିଁ। ଦ୍ୱିତୀୟ, ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ଯାତ୍ରୀ। ତୃତୀୟ, ଆବଶ୍ୟକତା ନଥିଲେ ଯାତ୍ରା ନ କରିବାକୁ ପରାମର୍ଶ। ଚତୁର୍ଥ, ବସ୍ ଷ୍ଟାଣ୍ଡରେ ବସ୍ ଚଢ଼ିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। 8 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଫଳରେ ବର୍ଷା ହେବା ସହ ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 10ରୁ 12 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବା ସହ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବା ସହ ଓଡ଼ିଶାକୁ ମୌସୁମୀର ଆଗମନ ନେଇ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। ବିଟେକ୍ ଚତୁର୍ଥ ବର୍ଷ ଅନ୍ତିମ ସେମିଷ୍ଟାର ପରୀକ୍ଷା ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ହେବା ସହ ପରୀକ୍ଷା ଫଳ ଜୁଲାଇ 15 ସୁଦ୍ଧା ପ୍ରକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ୟୁଜିସି ନିୟମାବଳୀକୁ ପାଳନ କରି ପରୀକ୍ଷା ପରିଚାଳନା କରିବାକୁ ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ଏବଂ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତି ଦ୍ୱୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ଅଫଲାଇନରେ ପରୀକ୍ଷା କରିବା ସହ ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 173 କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 64 ଜଣ, ଯାଜପୁରରୁ 19 ଜଣ, କଟକ ଓ ମୟୂରଭଞ୍ଜରୁ 13 ଜଣ ଲେଖାଏଁ, ବଲାଙ୍ଗୀର ଓ ବାଲେଶ୍ୱରରୁ 11 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ସେହିପରି ଗଜପତିରୁ 10 ଜଣ, ଖୋର୍ଦ୍ଧାରୁ 9 ଜଣ, ନୟାଗଡ଼ରୁ 7 ଜଣ, ଭଦ୍ରକରୁ 4 ଜଣ, ନୂଆପଡ଼ାରୁ 8 ଜଣ, ପୁରୀରୁ 1 ଜଣ, କଳାହାଣ୍ଡିରୁ 2 ଜଣ, ଝାରସୁଗୁଡ଼ାରୁ ଜଣେ ଆକ୍ରାନ୍ତ ରହିଛନ୍ତି। ଏହି 173 ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 23 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଆଜିର ଆକ୍ରାନ୍ତଙ୍କୁ ନେଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ହୋଇଛି। ଆକ୍ରାନ୍ତଙ୍କ ତାଲିକା ବଢ଼ୁଥିବା ବେଳେ ସୁସ୍ଥ ବ୍ୟକ୍ତିଙ୍କ ତାଲିକା ମଧ୍ୟ ବଢ଼ୁଛି। ଆଜି 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 33 ଜଣ, ବଲାଙ୍ଗୀରରୁ 16 ଜଣ, ଯାଜପୁରରୁ 11 ଜଣ, ସୁନ୍ଦରଗଡ଼ରୁ 10 ଜଣ, ଜଗତସିଂହପୁରରୁ 8 ଜଣ, ଗଞ୍ଜାମରୁ 7 ଜଣ, ଖୋର୍ଦ୍ଧାରୁ 7 ଜଣ, କଟକରୁ ଚାରି ଜଣ, ସୋନପୁରରୁ ଚାରି ଜଣ ଓ ବାଲେଶ୍ୱର, ପୁରୀ ଏବଂ ସମ୍ବଲପୁରରୁ ତିନି ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ନୟାଗଡ଼ରୁ ଦୁଇ ଜଣ, ମୟୂରଭଞ୍ଜରୁ ଜଣେ ସୁସ୍ଥ ହୋଇଥିବା ନେଇ ଖବର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି। କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ମଧ୍ୟରେ ପୁନେରେ ଭ୍ୟାକ୍ସିନ୍ର ଉତ୍ପାଦନ ଆରମ୍ଭ ହେବା ନେଇ ସୂଚନା ମିଳିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତ ଭ୍ୟାକ୍ସିନ୍ ପାଇଁ ବ୍ରିଟିଶ ସ୍ୱିଡିଶ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଆଷ୍ଟ୍ରାଜେନେଗା ଭାରତ ସହ ହାତ ମିଳାଇଛି। ଆଷ୍ଟ୍ରାଜେନେଗା ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହିତ ମିଶି ଭ୍ୟାକ୍ସିନ୍ ପ୍ରସ୍ତୁତି ଆରମ୍ଭ କରିଛି। ଉଭୟ କମ୍ପାନୀ ମିଶି 100 କୋଟି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ସହ ଏଥିରୁ 40 କୋଟି ଭ୍ୟାକ୍ସିନ୍ 2020 ଶେଷ ଆଡ଼କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି।